ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶୀଲ କୁମାର, ମୋଟିଭେସନାଲ୍ ସ୍ପିକର, ଲାଇଫ୍ କୋଚ୍। ଆପଣଙ୍କର କିଛି ଖରାପ ଅଭ୍ୟାସ ଅଛି, ତାହାକୁ ଆପଣ ବଦଳାଇବାକୁ ଚାହୁଁଛନ୍ତି। ଆପଣଙ୍କର ଖରାପ ଅଭ୍ୟାସ ଜାଗାରେ ଗୋଟିଏ ନୂଆ ଅଭ୍ୟାସ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରାୟତଃ ସମସ୍ତେ ଚାହାନ୍ତି ନିଜ ଭିତରେ ଥିବା ଗୋଟିଏ ଖରାପ ଅଭ୍ୟାସକୁ ତ୍ୟାଗ କରିବା ପାଇଁ, ଛାଡ଼ିବା ପାଇଁ ଆଉ ତା ଜାଗାରେ ଗୋଟେ ନୂଆ ଅଭ୍ୟାସ ତିଆରି କରିବା ପାଇଁ। ଯେମିତି ଆପଣ ବାହାରର ଖାଦ୍ୟ ଖାଇ ଆପଣଙ୍କର ଓଜନ ବଢ଼ିଯାଇଛି, ତାକୁ ଆପଣ କମେଇବାକୁ ଚାହୁଁଛନ୍ତି। ଆପଣ ପାନ ପୁଡ଼ିଆ କିମ୍ବା ସିଗାରେଟର ଅଭ୍ୟାସ ଆପଣଙ୍କୁ ଲାଗିଯାଇଛି, ଆପଣ ତାକୁ ଛାଡ଼ିବାକୁ ଚାହୁଁଛନ୍ତି। ଆପଣ ସକାଳୁ ଡେରିରେ ଉଠୁଛନ୍ତି, ତାକୁ ବଦଳାଇ ଆପଣ ଚାହୁଁଛନ୍ତି ଯେ ମୁଁ କିପରି ସକାଳୁ ଟିକେ ଜଲ୍ଦି ଉଠନ୍ତି। ଏମିତି ବହୁତ ଗୁଡ଼ିଏ ଅଭ୍ୟାସ ଆମ ଭିତରେ ରହିଯାଇଥାଏ, ଯାହାକୁ ଆମେ ବଦଳାଇବାକୁ ଚାହୁଁଛେ କିନ୍ତୁ ବଦଳାଇ ପାରନ୍ତିନି। ଆମେ ଚେଷ୍ଟା କରନ୍ତି କିନ୍ତୁ ବିଫଳ ହୁଅନ୍ତି। ମୁଁ ଆପଣଙ୍କୁ ଆଜି ଗୋଟିଏ ଏମିତି ଫର୍ମୁଲା ଦେବି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଖରାପ ଅଭ୍ୟାସକୁ ଗୋଟିଏ ନୂଆ ଅଭ୍ୟାସରେ ପରିଣତ କରିପାରିବେ, ଖରାପ ଅଭ୍ୟାସକୁ ଛାଡ଼ି ଗୋଟିଏ ନୂଆ ଅଭ୍ୟାସ ତିଆରି କରିପାରିବେ ଆଉ ନିଜ ଜୀବନକୁ ସୁନ୍ଦର କରିପାରିବେ। ଏମିତି ଗୋଟିଏ ଫର୍ମୁଲା, ଯାହାକୁ 3D formula କୁହାଯାଏ। 3D। ପ୍ରଥମଟି ହେଲା ଡିସିସନ୍। ଆପଣ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ଯେ ମୁଁ ମୋର ବାହାରେ ଖାଇବା ଅଭ୍ୟାସକୁ ବନ୍ଦ କରିବି ଆଉ ମୁଁ ମୋର ଓଜନକୁ କମେଇବି, ମୋର ଓଜନ ବଢ଼ିଯାଇଥିବା ଓଜନକୁ ମୁଁ କମାଇବି। ଏମିତି ଆପଣଙ୍କର ଯେକୌଣସି ଅଭ୍ୟାସ, ଯେକୌଣସି ଖରାପ ଅଭ୍ୟାସ ଥାଉ, ତାକୁ ବଦଳାଇବା ପାଇଁ, ତାକୁ ଛାଡ଼ିବା ପାଇଁ, ତା ସେହି ଜାଗାରେ ଗୋଟିଏ ନୂଆ ଅଭ୍ୟାସ ତିଆରି କରିବା ପାଇଁ ଗୋଟିଏ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ। ଦ୍ୱିତୀୟ ଡି, ଡିକ୍ଲେରେସନ୍। ଆପଣ ଆପଣଙ୍କର ପ୍ରିୟଜନ, ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କର ଆତ୍ମୀୟମାନଙ୍କୁ ଆପଣଙ୍କର ଏଇ ନୂଆ ଅଭ୍ୟାସ ତିଆରି କରିବା କୁହନ୍ତୁ, ଡିକ୍ଲେୟାର କରନ୍ତୁ, ସମସ୍ତଙ୍କ ଆଗରେ ପରିପ୍ରକାଶ କରନ୍ତୁ ଯେ ମୁଁ ଆଜିଠୁ ଏଇ ଖରାପ ଅଭ୍ୟାସ ଛାଡ଼ି ଏଇ ନୂଆ ଅଭ୍ୟାସକୁ ତିଆରି କରିବାକୁ ଯାଉଛି। ତୃତୀୟ ଡି ହେଲା ଡିଟର୍ମିନେସନ୍। ଆଉ ସେହି ଅଭ୍ୟାସକୁ ତିଆରି କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରନ୍ତୁ। କେବେ ବି ତାକୁ ବନ୍ଦ କରନ୍ତୁ ନାହିଁ କି ତାକୁ ଅଧାରେ ଛାଡ଼ନ୍ତୁ ନାହିଁ। ଗୋଟେ ଡିଟର୍ମିନେସନ୍, ଗୋଟିଏ ଆତ୍ମବିଶ୍ୱାସର ବଳରେ ଏହାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏମିତି ଗୋଟିଏ ବହି, ଯାହା ଆପଣଙ୍କୁ ଗୋଟିଏ ନୂଆ ଅଭ୍ୟାସ ତିଆରି କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଆପଣ ନିଶ୍ଚୟ ଶୁଣିଥିବେ ଚାର୍ଲସ ଡୁହିଗଙ୍କ ଏହି ବହି, The Power of Habit। The Power of Habit, ଏହି ବହିରୁ ଆପଣ ଜାଣିପାରିବେ କେମିତି ଗୋଟିଏ ଅଭ୍ୟାସ ତିଆରି ହୁଏ ଆଉ ଗୋଟିଏ ନୂଆ ଅଭ୍ୟାସ କେମିତି ତିଆରି କରାଯାଏ, ଗୋଟିଏ ପୁରୁଣା ଅଭ୍ୟାସକୁ ନୂଆ ଅଭ୍ୟାସରେ ପରିବର୍ତ୍ତନ କରାଯାଇପାରିବ। ଏହାର ସମ୍ପୂର୍ଣ୍ଣ ଜ୍ଞାନ ଏହି ଦ ପାୱାର ଅଫ୍ ହ୍ୟାବିଟ୍ସ ବହିରୁ ପାଇପାରିବେ, ଯାହା ଆପଣଙ୍କୁ ହିନ୍ଦୀ ଆଉ ଇଂଲିଶ ଦୁଇଟି ଭାଷାରେ ଆପଣ ପାଇପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଯେଉଁଠୁ ଆପଣ କଲେକ୍ଟ କରିପାରିବେ। ତ ଚାଲନ୍ତୁ, ଆଜି ଆପଣଙ୍କର ଯାହା ବି ଗୋଟିଏ ଖରାପ ଅଭ୍ୟାସ, ଯାହା ବି ଏମିତି କିଛି ଅଭ୍ୟାସ ଯାହା ଆପଣ ତାକୁ ରଖିବାକୁ ଚାହାନ୍ତିନି, ସେଇ ଅଭ୍ୟାସକୁ ବଦଳାଇବା ପାଇଁ ମନସ୍ଥ କରନ୍ତୁ। D3 ଫର୍ମୁଲାର ୟୁଜ୍ କରନ୍ତୁ ଆଉ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ଧନ୍ୟବାଦ।